ଡେଉଁଛି ପାରଦ ବଢ଼ୁଛି ତାତି। ଏପ୍ରିଲରେ କଲବଲ କଲାଣି ଖରା, ଗ୍ରୀଷ୍ମ ଜ୍ୱାଳା ଥଣ୍ଡା ପଡ଼ିବାର ନା ନେଉନି। ପାଣିପାଗ ବିଭାଗର ପୂର୍ବାନୁମାନ, ପାଞ୍ଚ ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ଥାର ନାହିଁ। ଦିନକୁ ଦିନ ତାତିର ପ୍ରକୋପ ଆହୁରି ପ୍ରଚଣ୍ଡ ହେଉଛି। ଏବେ ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ରାଜ୍ୟରେ ଆହୁରି 5 ଦିନ ତାତି ଜାରି ରହିବ। ବିଶେଷକରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 2-3 ଡିଗ୍ରୀ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ ବିଭାଗ ପୂର୍ବାନୁମାନ କରିଛି। 43-44 ଡିଗ୍ରୀ କହୁଛନ୍ତି, ହେଲେ ବେଶୀ ରହୁଛି ଟେମ୍ପରେଚରଟା, ସରକାରୀ ରିପୋର୍ଟ କମ୍ ବତାଉଛନ୍ତି, କିନ୍ତୁ ମୋଟେ ରହି ହେଉନି 2 ସପ୍ତାହ ହେଲାଣି। ଆଉ ସବୁ ଏତେ ଖରା ହେଉଛି ନା ବାହାରେ ରହୁଛି ନା ଘର ଭିତରେ ରହିହେଉଛି। ତାତିର ପ୍ରକୋପ ବେଳେ ରାଜ୍ୟରୁ ବର୍ଷା ଗାୟବ ହୋଇଯାଇଛି। ନିଅଣ୍ଟିଆ ବର୍ଷା ସ୍ଥିତି ଉତ୍କଟ ରୂପ ନେଲାଣି। କ୍ରମାଗତ ଭାବେ ସୋନପୁରର ତାପମାତ୍ରା ଅଧିକ ରହିଆସୁଛି। ସୋନପୁରରେ ସର୍ବାଧିକ 43.2 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଅନୁଗୁଳର ତାପମାତ୍ରା 43.1, ଝାରସୁଗୁଡ଼ା ତାପମାତ୍ରା 42.9, ବଲାଙ୍ଗୀର 42.4, ବୌଦ୍ଧ 42, ପାରଳା ଖେମୁଣ୍ଡିରେ 41 ଡିଗ୍ରୀ ରେକର୍ଡ ହୋଇଛି। मैक्सिमम टेम्परेचर अभी अगला 4-5 दिन में ज़्यादा चेंजेस होने का चांसेस नहीं है। इंटोवेश का डिस्ट्रिक्ट में मेनी प्लेसेस में 40 एंड अबव टेम्परेचर, कुछ कुछ थोड़ा पर मोर देन 42 भी जाने का चांसेस है। स्वाभाविक से टेम्परेचर इंटोवेश का डिस्ट्रिक्ट में 2-3 डिग्री तक ज़्यादा रहने का चांसेस है। कोस्टल विषय का डिस्ट्रिक्ट में स्लाइट टेम्परेचर इंक्रीज कर सकता है। भुवनेश्वर सिटी में टेम्परेचर 39-40 का बीच में होने का चांसेस है। अगला 2-3 दिन में पार्टली क्लाउडी स्काई रहने का चांसेस है। आप मेनली आफ्टरनून नाइट का तरह। ब्यूरो रिपोर्ट, ऑर्गस न्यूज़।